ଫ୍ରେଣ୍ଡସ୍, ଆମ ଜୀବନରେ ଏପରି ବହୁତ ସମୟ ଆସେ କି ଆମେ କିଛି ଲୋକଙ୍କର ମଜାକ ଉଡେଇଥାଉ ଏବଂ ଏପରି ସମୟ ଆସେ, ସେହି ଲୋକମାନେ ହିଁ ଆମର ବହୁତ କାମରେ ଲାଗିଥାନ୍ତି। ସେତେବେଳେ ଆମକୁ ବହୁତ ଖରାପ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ, ସେହି ସମ୍ବନ୍ଧିତ ଏକ କାହାଣୀ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଥରେ ଜଣେ ବହୁତ ବଡ଼ ବ୍ୟବସାୟୀ ଗୋଟେ ଗାଁକୁ ଗଲେ। ତାଙ୍କର ପ୍ଲାନ୍ ଥିଲା କି ସେହି ଗାଁରେ ଏକ ବହୁତ ବଡ଼ ଫ୍ୟାକ୍ଟ୍ରି ତିଆରି କରିବେ। ତାଙ୍କ ରାସ୍ତା ପଥରେ ନଦୀଟିଏ ପଡ଼ିଲା ଏବଂ ନଦୀ ସେପଟେ ସେ ଗାଁ। ତାଙ୍କ ନିକଟରେ ଦୁଇଟି ରାସ୍ତା ଥିଲା କି ସେ ରାସ୍ତାରେ ରାସ୍ତାରେ ବହୁ ଦୂର ବୁଲିକି ସେ ଗାଁକୁ ଯିବେ, ଯେଉଁଠିକି ତାଙ୍କୁ ବହୁତ ସମୟ ଲାଗିବ, ଏବଂ ଅନ୍ୟ ଏକ ରାସ୍ତା ଥିଲା କି ସେ ଡଙ୍ଗାରେ ପାର ହେଇ ସେ ଗାଁକୁ ପହଞ୍ଚିବେ, ଯେଉଁଠିକି ବହୁତ କମ ସମୟ ମଧ୍ୟରେ ସେ ଗାଁରେ ପହଞ୍ଚିଯିବେ। ସେ ବ୍ୟବସାୟୀ ଜଣକ ସମୟ ବଞ୍ଚାଇବା ପାଇଁ ଡଙ୍ଗାରେ ବସି ନଦୀ ପାର ହୋଇକି ସେ ଗାଁକୁ ଯିବାକୁ ଡିସିସନ ନେଲେ ଏବଂ ଡଙ୍ଗାରେ ବସିଲେ। ସେ ଡଙ୍ଗାରେ କେବଳ ଦୁଇ ଜଣ ମାତ୍ର ଥିଲେ, ଜଣେ ନାବିକ ଯିଏକି ଡଙ୍ଗା ଚଲାଉଥିଲେ ଏବଂ ବ୍ୟବସାୟୀ ଜଣକ। ଡଙ୍ଗାଟି କିଛି ଦୂର ଯିବା ପରେ ସେ ବ୍ୟବସାୟୀ ଜଣକ ନାବିକଙ୍କୁ କହିଲେ, "ଆରେ, ତୁ କଣ ଜାଣିଛୁ ତ ଡଙ୍ଗାରେ ଆଜି କିଏ ବସିଛି?" ସେ ନାବିକ ଜଣକ ଅତି ବିନମ୍ରତାର ସହ ଉତ୍ତର ଦେଲା, "ନା ସାର୍, ମୁଁ ଆପଣଙ୍କୁ ଜାଣି ନାହିଁ।" ସେ ବ୍ୟବସାୟୀ ଜଣକ କହିଲେ, "ଆରେ କଣ ତୁ ପାଠ ପଢିନୁ କି? ପ୍ରତ୍ୟେକ ଦିନ ଖବର କାଗଜରେ ମୋ ନାଁ ଏବଂ ମୋର ଫଟୋ ବାହାରୁଛି ପରା।" ସେ ନାବିକ ଜଣକ କହିଲେ, "ଆରେ ସାର୍, ମୁଁ ଛୋଟ ଥିବା ସମୟରେ ମୋ ବାପା ଚାଲିଗଲେ। ସେତେବେଳୁ ହିଁ ପରିବାରର ପ୍ରତିପୋଷଣ ପାଇଁ ମୁଁ ଡଙ୍ଗା ଚଳାଉଅଛି। ପାଠ ପଢିବାର ଇଚ୍ଛା ଥିଲେ ମଧ୍ୟ ପଢି ପାରିଲିନି।" ଏକଥା ଶୁଣି ବ୍ୟବସାୟୀ ଜଣକ ସେ ନାବିକଟିର ମଜାକ ଉଡେଇବାକୁ ଲାଗିଲେ। କହିଲେ, "ଆରେ, ତୁ ବର୍ତ୍ତମାନ ସମୟରେ ମଧ୍ୟ ପାଠ ପଢିନୁ, ଏପରି ଜୀବନ ଥାଇକି ଲାଭ କଣ?" କହିଲେ। ତାଙ୍କର ଏ କଥା ଶୁଣି ସେ ନାବିକଟିକୁ ବହୁତ ଖରାପ ତ ଲାଗିଲା, କିନ୍ତୁ କିଛି କହିଲାନି। କିଛି ସମୟ ପରେ ସେ ବ୍ୟବସାୟୀ ଜଣକ ପୁଣି କହିଲେ, "ଆରେ, ତୁ ସେ ନଦୀ ସେପଟେ ଯୋଉ ଜମି ଦେଖୁଛୁ ନା, ଆଉ କିଛି ଦିନ ପରେ ସେ ଜମିରେ ମୋର ଗୋଟିଏ ବହୁତ ବଡ ଫ୍ୟାକ୍ଟ୍ରି ତିଆରି ହବ, ମିନେରାଲ ୱାଟର ଫ୍ୟାକ୍ଟ୍ରି।" ସେ ନାବିକଟି କିଛି ବୁଝିପାରିଲାନି ଏବଂ ପଚାରିଲା, "କଣ ତିଆରି ହବ ସାର୍?" ସେ ବ୍ୟବସାୟୀ ଜଣକ ଟିକିଏ ଇରିଟେଟ୍ ହୋଇକି କହିଲେ, "ଆରେ, ପାଣି ବୋତଲ ତିଆରି ହବ, ଯାହାକି ତମର ଏଇ ଗାଁରେ ବିକ୍ରି ହବ ନାହିଁ, ସହରରେ ବହୁତ ବିକ୍ରି ହବ। ତୁ ଯଦି କେବେ ସହରକୁ ଯାଇଥିବୁ ନା, ଦୋକାନ ଗୁଡ଼ିକରେ ପାଣି ବୋତଲ ବିକ୍ରି ହଉଥିବାର ନିହାତି ଦେଖିଥିବୁ।" ଏ କଥା ଶୁଣି ନାବିକଟି କହିଲା, "ଆରେ ସାର୍, ମୁଁ ତ ଏ ଗାଁରୁ କେବେ ବାହାରକୁ ହିଁ ଯାଇନି।" ପୁଣି ତାର ମଜାକ ଉଡେଇବାକୁ ଲାଗିଲେ। କହିଲେ, "ଆରେ, ତୁ ବଜାର ମାନେ କଣ ଜାଣିନୁ? ଏପରି ଜୀବନ ଥାଇକି କଣ ଲାଭ?" କହିଲେ। ସେ ବ୍ୟବସାୟୀର କଥା ଶୁଣି ସେ ନାବିକକୁ ଲାଗିଲା ସତେ ଯେପରି ତାର ଜୀବନ କିଛି କାମକୁ ନୁହେଁ। ସେ ବ୍ୟବସାୟୀ ଜଣକ ଠିକ କଥା କହୁଛନ୍ତି। ନାବିକଟି ଏପରି ଭାବିବା କାରଣରୁ ଡଙ୍ଗା ପ୍ରତି ତାଙ୍କର ଟିକିଏ ଧ୍ୟାନ ହଟିଗଲା, ଯାହା ଫଳରେ ଡଙ୍ଗାଟି ଟଳମଳ ହେବାକୁ ଲାଗିଲା ଏବଂ ଡଙ୍ଗାରେ ପାଣି ପଶି ବୁଡ଼ିବାକୁ ଲାଗିଲା। ସେଠାରୁ ନଈ କୂଳ ମଧ୍ୟ ବହୁତ ଦୂର ଥିଲା। ନାବିକଟି ଜାଣିଗଲା ଯେ ଡଙ୍ଗାଟି ଆଉ କିଛି ସମୟ ପରେ ବୁଡ଼ିଯିବ। ତେଣୁ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଡଙ୍ଗାରୁ ଡେଇଁବା ପାଇଁ ପ୍ରସ୍ତୁତ ହେଲା। ଏପରି ସମୟରେ ସେ ବ୍ୟବସାୟୀଙ୍କୁ ପଚାରିଲା, "ଆପଣଙ୍କୁ କଣ ପହଁରା ଆସେ?" ବ୍ୟବସାୟୀ ଜଣକ ଭୟଭୀତ ହେଇକି କହିଲେ, "ଆରେ, ତୁ ଏପରି କାହିଁକି କହିଲୁ ମୋତେ ପହଁରା ଆସେ ନାହିଁ?" ତା କଥା ଶୁଣି ନାବିକକୁ ବହୁତ ହସ ଲାଗିଲା ଏବଂ କହିଲା, "ଆରେ ସାର୍, ଆପଣ ପହଁରି ଜାଣନ୍ତିନି, ଏପରି ଜୀବନ ଥାଇକି କଣ ଲାଭ?" କହିଲେ। ସେ ନାବିକଟିର କଥା ଶୁଣି ସେ ବ୍ୟବସାୟୀ ଜଣକ ନିଜର ଭୁଲ ବୁଝିପାରିଲେ ଏବଂ ନାଉରିଆଙ୍କୁ କହିଲେ, "ତୁ ଯାହା କହିବୁ ମୁଁ ତୋତେ ତାହା ଦେବି, କିନ୍ତୁ ମୋ ଜୀବନ ତୁ ବଞ୍ଚେଇ ଦେ।" ସେ ନାବିକ ଜଣକ କହିଲେ, "ଆରେ ସାର୍, ଆପଣ ଡରନ୍ତୁ ନାହିଁ। ମୋତେ ଯେ କେବଳ ପହଁରି ଆସେ ତାହା ନୁହେଁ, ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ମଧ୍ୟ ଆସେ।" ଆଉ ସେ ନାବିକ ଜଣକ ନିଜର ଜୀବନ ବଞ୍ଚାଇବା ସହିତ ସେ ବ୍ୟବସାୟୀଙ୍କର ଜୀବନ ମଧ୍ୟ ରକ୍ଷା କଲା। ଫ୍ରେଣ୍ଡସ୍, ଏ କାହାଣୀଟିରୁ ଆମକୁ ଏହା ଶିକ୍ଷା ମିଳେ କି ଜୀବନରେ କେବେ କାହାରି ମଜାକ ଉଡ଼ାଇବା ଉଚିତ ନୁହେଁ ଏବଂ କାହାକୁ ନିଜଠୁ କମ୍ ଭାବିବା ମଧ୍ୟ ଉଚିତ ନୁହେଁ, କାହିଁକି ନା ଆମେ ଜାଣିନଥାଉ କେତେବେଳେ, କେଉଁଠି ଏବଂ କିପରି ଭାବରେ କାହାର ଦରକାର ପଡ଼ିଯିବ।